ରୁଚିକର ରୁମ୍ରୁ ଯେଉଁ ଆମକୁ ମୋବାଇଲ ଫୋନ୍ ମିଳିଥିଲା, ସେ ମୋବାଇଲ ଫୋନ୍ ଭିତରୁ ଆମେ ଡାଟା ରିଟ୍ରିଭ୍ କରିବାକୁ ଚେଷ୍ଟା କରୁଛୁ ବିନା କୌଣସି ଇନଫର୍ମେସନ୍, ଯେଉଁ କ୍ରିଟିକାଲ ଇନଫର୍ମେସନ୍ ତା ଭିତରେ ଅଛି ସେ ଇନଫର୍ମେସନ୍କୁ ବିନା ଲୁଜ୍ କରିକି। ପରନ୍ତୁ ସେ ଫୋନ୍ରେ ଏବେ ଯାଇ ଆମକୁ ସକ୍ସେସଫୁଲ୍ ଆମେ ହେଇପାରୁନାହିଁ ତାକୁ ଓପନ୍ କରିବାକୁ, ସେଥିପାଇଁ ତାକୁ ଫର୍ଦର ତା'ର ଏକ୍ସାମିନେସନ୍ ପାଇଁ ଫୋନ୍ର କରିବା ମାନେ ତାକୁ ଓପନ୍ କରିବା ପାଇଁ ତାକୁ ଫର୍ଦର ଆମେ ସିଙ୍ଗାପୁରକୁ ପଠାଉଛୁ। ରୁଚିକର ରୁମ୍ରୁ ଯେଉଁ ଆମକୁ ମୋବାଇଲ ଫୋନ୍ ମିଳିଥିଲା, ସେ ମୋବାଇଲ ଫୋନ୍ ଭିତରୁ ଆମେ ଡାଟା ରିଟ୍ରିଭ୍ କରିବାକୁ ଚେଷ୍ଟା କରୁଛୁ ବିନା କୌଣସି ଇନଫର୍ମେସନ୍, ଯେଉଁ କ୍ରିଟିକାଲ ଇନଫର୍ମେସନ୍ ତା ଭିତରେ ଅଛି ସେ ଇନଫର୍ମେସନ୍କୁ ବିନା ଲୁଜ୍ କରିକି। ପରନ୍ତୁ ସେ ଫୋନ୍ରେ ଏବେ ଯାଇ ଆମକୁ ସକ୍ସେସଫୁଲ୍ ଆମେ ହେଇପାରୁନାହିଁ ତାକୁ ଓପନ୍ କରିବାକୁ, ସେଥିପାଇଁ ତାକୁ ଫର୍ଦର ତା'ର ଏକ୍ସାମିନେସନ୍ ପାଇଁ ଫୋନ୍ର କରିବା ମାନେ ତାକୁ ଓପନ୍ କରିବା ପାଇଁ ତାକୁ ଫର୍ଦର ଆମେ ସିଙ୍ଗାପୁରକୁ ପଠାଉଛୁ।